ମନ୍ତ୍ରୀ ଏବଂ ବିଧାୟକ ମାନଙ୍କୁ ଗିରଫ କରିବା ଆମର ଦାବି ସିବିଆଇ ତଦନ୍ତ କରିବା ଆମର ଦାବି ଏପର୍ଯ୍ୟନ୍ତ ପୁରା ଦେଢ଼ ବର୍ଷ ହେଇଗଲାଣି ଆମକୁ ଖାଲି ବସାଇକି ରଖିଦେଇଛନ୍ତି ନ୍ୟାୟ ତ ନ୍ୟାୟ ନ୍ୟାୟ ମିଳୁନି ଓଲଟା ଆମକୁ ହଇରାଣ କରିକରି ଆଜ୍ଞା ଯେମିତି ଯେଉଁ ହିସାବରେ ଚଳେଇଲେଣି ଆଜ୍ଞା ସହି ହେଉନି ଆଉ ଧୈର୍ଯ୍ୟ ଧରି ରହି ହେଉନି କେତେ ସହିବୁ ବାରମ୍ବାର ଆମେ ଡାକି ଆ ଦ୍ୱାର ତା ଦ୍ୱାର ହେଇକି କେମିତି ପିଲାଟି ହେବ ଯେହେତୁ ଏଥିରେ ମନ୍ତ୍ରୀ ଅରୁଣ ସାହୁ ସମ୍ପୂର୍ଣ୍ଣ ଭାବେ ଇନଭଲ୍ଭ ଅଛନ୍ତି ସେଥିପାଇଁ ସେ ଆମକୁ ନ୍ୟାୟ ଦେବା ପାଇଁ ଚାହୁଁନାହାନ୍ତି ଆମେ ଚାହୁଁଛୁ କି ସିବିଆଇ ଆସନ୍ତୁ ସିବିଆଇ ସେ ପ୍ରକୃତ ଆସିମି ଧରନ୍ତୁ ଅରୁଣ ବୃଥା ଆସିକି ସବୁ ମାନେ କେସ୍ଟା ଯାହା ଆମ ପାଖରେ ପ୍ରମାଣ ବି ଥିଲା ତାକୁ ବି ସେ ନଷ୍ଟ କରିଦେଲେ ପ୍ରକୃତ ଆସାମୀକି ଧରିବା ବଦଳରେ ଆସାମୀକି ଘଣ୍ଟ ଘୋଡ଼ାଇକି ଗୋଟେ ନିର୍ଦ୍ଦୋଷ ଲୋକକୁ ଭର୍ତ୍ତି କରି କେସ୍ଟାକୁ ସେ ଚପି ଦେବା ପାଇଁ ଚାହୁଁଛନ୍ତି ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ଆମେ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଅସନ୍ତୁଷ୍ଟ ପ୍ରକୃତ ଦୋଷୀ ସେ ଜମାରୁ ଧରିନାହାନ୍ତି ସେ ଆସୁଛନ୍ତି ମନ୍ତ୍ରୀ ଘଣ୍ଟ ଘୋଡ଼ା ପାଇଁ ସେ ତାଙ୍କ କାମ କରିଦେଇ ସେ ପଳେଇଲେ ଆମେ ବୋକା ଲକ୍ଷ ଲକ୍ଷ ନେଇକି ବସୁ ନ୍ୟାୟ ପାଇବା ପାଇଁ ଆଜ୍ଞା ଏଥିରେ 15-20 ଜଣ ହବ 15-20 ଜଣ ହବ ପୁରା ଅଛନ୍ତି ବାବୁଲି ଆଣ ତା ଟିମ୍ ତା ସଙ୍ଗେ ସଙ୍ଗେ ଅରୁଣ ସାହୁ ମନ୍ତ୍ରୀ ନିଜେ ତାଙ୍କ ଆଦେଶରେ ହିଁ ଏସବୁ କାମ ହେଇଛି ତାଙ୍କ ଟିମ୍ ଅଛି ସେ ତାଙ୍କ ଟିମ୍ ଭିତରୁ ବି ଜଣେ ଯୋଉ ଲୋକ ନାଁ କରୁଛି ସେ ଲୋକ ବି ଗଲାଣି ମରିଗଲାଣି କ୍ୟାନ୍ସର ହେଇକି କ୍ୟାନ୍ସରରେ ମରିଗଲାଣି କିନ୍ତୁ ସେ ଆମେ ଚାହୁଁଛୁ କି ସବୁ ଦୋଷୀ ଧରା ପଡ଼ୁ ଆମେ ଚାହୁଁଛୁ ଆଜ୍ଞା ସିବିଆଇ ତଦନ୍ତ ହଉ ଯଦି ସିବିଆଇ ତଦନ୍ତ ନ କରିପାରେ ଆମକୁ ଇଚ୍ଛା ମଧ୍ୟ ଦେଇଦିଅନ୍ତୁ ଆମେ ମରିଯାଉ ତମେ ଭଲରେ ସବୁ ରହିବ ତମେ ରାଜନୀତି ତମେ ଚଲେଇବ ତମେ କାହିଁକି ଆମ ଝିଅ ଯଦି ନ୍ୟାୟ ଦେବ ଆମ ଝିଅ ଦୋଷୀ ଯଦି ବାହାର ନ କରିବ ଆମକୁ ବଞ୍ଚିଲେ କି ଲାଭ କ'ଣ ଆମେ ତ ଗୋଟେ ବୋଲି ଛୁଆ ଆମର ଆଉ ଛୁଆ ଅଛି ସେ ଗୋଟେ ବୋଲି ଛୁଆ ସେ ପିଲାଟାକୁ ଧରିକି ଆମେ ବଞ୍ଚିଥିଲୁ ତାକୁ ଅନେଇକି ଆମେ ବଞ୍ଚିଥିଲୁ ଆମ ଜୀବନକୁ ଆଜ୍ଞା ଛାରଖାର କରିଦେଲେ ଆମକୁ ଦେଢ଼ ବର୍ଷ ହେଲା ବସେଇ ଦେଲେ କାମ ଧନ୍ଦା ନାହିଁ କିଛି ନାହିଁ ଖାଇବାଟା ପାଇଁ ଆମେ ହଇରାଣ ହେଉଛୁ ଆଦର ତା ଦ୍ୱାରା ହେଉଛୁ କେମିତି ହଉ କି ଆମକୁ ହଇରାଣ କରିବେ ବହୁତ ହଇରାଣ କଲେ ପ୍ରକୃତ ଆସାମୀକି ନ କରିକି ଆମକୁ ଏତେ ଚିଲବିଲି କଲେଣି ଆଜ୍ଞା ସହି ହଉନି ମରିଯିବାକୁ ଇଚ୍ଛା ହେଉଛି ଆମେ ତ ଏମିତିରେ ମରିଗଲେ ଆମକୁ ମାରିଦେବେ କେତେରେ ତମର ସବୁ କେସ୍ଟା କ୍ଲୋଜ୍ ହେଇଯିବ ସରିଲା ତମକୁ ଆଖି ପ୍ରତିବାଦ କରିବାକୁ ନଥିବ କି କେହି କହିବାକୁ ନଥିବ।